ଦେଉଛି ଅଳ୍ପ, ଆଉ ତାପରେ କାଟିକି ରଖିଥିବା ଆଳୁ, ମାନେ ଆପଣ ଚାଞ୍ଚିକି ବି କରିପାରନ୍ତି, ଚୋପା ଛଡ଼େଇକି ବି କରିପାରନ୍ତି, ଏଥିରେ ମୁଁ ଭାଜିବି। ଭଲ ଭାବରେ ଆଉ ତାକୁ ଲୁଣ ହଳଦୀ ଦେଇକି ତେଲରେ ତେଲଟା ସ୍ୱଚ୍ଛ ତେଲ ଯେତେ ତାପରେ ଧୂଆଁ ହୋଇଥିବ ତାପରେ ତାକୁ ଏଇଭଳି କରିକି ଭାଜି ଦେଇଥିବ। ଭଲ ଭାବରେ ଭାଜି ଦେଇକି ଆମେ ତାକୁ ତରକାରୀ କରିବା। ଏଇଟା ସାଧ ଆଉ ଦେହ ପାଇଁ ବି ବହୁତ ଏଇଟା ଯେତେ ରୋଗୀ ଲୋକମାନେ ମଧ୍ୟ ସେମାନେ ଖାଇପାରୁନାହାନ୍ତି କିଛି, ସେମାନେ ଖାଇପାରୁନି, ଯଦ୍ୱାରା କି ପଶୁ ପୋଷଣ ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ, ଯେମାନଙ୍କୁ ନିଦ ହେଉନି ସେମାନଙ୍କୁ ନିଦ ହେବ ଆଉ ଭଲରେ ଆଉ ପେଟ ବି ଥଣ୍ଡା ରହିବ। ସେଥିରେ ମୁଁ ଦୁଇଟା କଞ୍ଚା ମରିଚ ବଡ଼ ବଡ଼ ଦାମ କରିଦେଇଛି, ମାନେ ମୁଁ ବାଟି ଦେଇଥିଲି ପୁରୀ କଥାମରଟା ରସୁଣ ପୋଷ କଞ୍ଚା ମରିଚ। ଆପଣ ଚାହିଁବେ ଯଦି ଆମେ ରାଗ ଖାଉଛନ୍ତି ସେଇ ସେମାନେ ସେଥିରେ କଞ୍ଚା ମରିଚ ଦେଇପାରିବେ, ନହେଲେ ଆଉ ମରିଚ ଗୁଣ୍ଡ ଦେଇକି ମଧ୍ୟ ଏଇଟାକୁ କରିପାରିବେ। ଦେଖନ୍ତୁ ଏଇଭଳିଆ ଲାଲ ଲାଲ ହେଇଛି ଆଳୁ ସବୁ ଭାଜି ହୋଇଗଲାଣି, ତାପରେ ଆମେ ଟିକେ ବାଟିକି ରଖିବା କଞ୍ଚା ମରିଚ ଆଉ ରସୁଣ ଟିକେ ବହୁତ ଲଟା ଦେଇକି ଖରାଦିନ ବହୁତ ଭଲ ଲାଗିବ ଖାଇବା ପାଇଁ, କିନ୍ତୁ ହେଲ୍ଦି ଅପେକ୍ଷି ପୋଷ ଆପଣ ଆଳୁରେ ପୋଷ ଦେଇକି କରିପାରିବେ, ବାଇଗଣ ଦେଇକି କରିପାରିବେ, ଜହ୍ନି ପୋଷ କରିପାରିବେ, ନହେଲେ ଆଳୁ ଜହ୍ନି ପୋଷ ବି କରିପାରିବେ, ସେଟା ବି ବହୁତ ଭଲ ଲାଗେ ଖାଇବା ପାଇଁ। ସେମିତିରେ ଯେମିତି ଅଣ୍ଡା ଆପଣମାନେ କରୁଛନ୍ତି ଅଣ୍ଡା ଦେଇଗଲେ ଆପଣ ଅଣ୍ଡାକୁ କିଛି ଉପରେ ଭାଜିକି ତରକାରୀରେ ଯେମିତି ମସଲା ଦେଉଛନ୍ତି ସେମିତି ଉପରେ ରସୁଣ କଞ୍ଚା ମରିଚ ଆପଣ କରିବେ, ଅଣ୍ଡା କଷି ମଧ୍ୟ କରାଯାଏ। ବେଙ୍ଗଲୀମାନଙ୍କର ବହୁତ ଆଇଟମ୍ ଆଉ ପେଷ୍ଟି ବି ଥାଏ, ସେମାନଙ୍କର ତେଲ ବହୁତ କମ୍, ମାଛ ବହୁତ ପ୍ରିୟ ସେମାନଙ୍କର, ଗଲେ ଆମେ ହିଁ ବେଙ୍ଗଲି, ଯେହେତୁ ଆମେ ଓଡ଼ିଶାରେ ପଢ଼ିଯାଇଛୁ, ଓଡ଼ିଶାର ସାଉଥରେ କୋରାପୁଟରେ ଥିଲୁ, ତ ସାଉଥ ଇଣ୍ଡିଆନ ଡିଶ୍ ମୋତେ ବହୁତ ପସନ୍ଦ, କିନ୍ତୁ ଯେହେତୁ ଆମର ବେଙ୍ଗଲି ଆମେ ବେଙ୍ଗଲି ଆଇଟମ୍ ବି ଆମେ ଘରେ ମାଆ କରୁ ମାଆ କରନ୍ତୁ। ତାକୁ ଆଉ ଥରେ ଟିକେ ପୁଣି ଘଣ୍ଟି ଦେବା। Thank you.